ହିଞ୍ଜିଳିକାଟୁର ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର। ମୁଁ ଏଇଟା କହିବାକୁ ଆପଣମାନଙ୍କୁ ଚାହୁଁଛି, ଯେଉଁ ଭାଇ ଭଉଣୀମାନେ ବହୁତ ଦୂର ଅନ୍ୟାନ୍ୟ ରାଜ୍ୟରେ ରହି ପରିଶ୍ରମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଆଉ ଏତେ ଦିନ ଧରି, ବର୍ଷ ବର୍ଷ ଧରି ସେଠାରେ ଦୁଃଖ କଷ୍ଟ ସହି ଦୁଇ ପଇସା ଇନକମ୍ କରୁଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ଆପଣମାନେ ଆସିକି ଭୋଟ ଦେଲେ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ତଥାପି ଆପଣମାନଙ୍କର ଅନେକ ସମସ୍ୟା ରହିପାରେ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। ସାମିଲ ହୋଇ ଯେଉଁମାନେ ଆମ ସହିତ ଠିକ୍ କରିନାହାନ୍ତି ବିଗତ ଦିନରେ, ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ଆପଣମାନେ ଅନେକ ପଇସା ଇନକମ୍ କରିଛନ୍ତି ବହୁତ ଦୁଃଖ କଷ୍ଟ କରି, କିନ୍ତୁ ଏଠି ଯେଉଁ ପ୍ରଲୋଭନ ଦେଖେଇ କିଛି ମାସର ମାଗଣା ଖାଦ୍ୟ ଆଉ କିଛି ଟଙ୍କା ଲୋଭରେ ଯେମିତି ଆମର ଭାଇ ଭଉଣୀ, ବାପା ମା ମାନଙ୍କୁ ଏମାନେ ଯେମିତି ପ୍ରଲୋଭିତ କବଳିତ କରି ରଖୁଛନ୍ତି, ସେଥିରୁ ଆମେ ତାଙ୍କୁ ବାହାରକୁ ଆଣିବାକୁ ହେଲେ ଆମମାନଙ୍କୁ ଏକ ହେବାକୁ ପଡ଼ିବ, ଆମକୁ ହିଁ କିଛି କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନେ ଏଇ ଜିନିଷକୁ ବୁଝିବେ, ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବେ ଆଉ ଜବାବ ଠିକ୍ ଭାବରେ ଦେବେ। ଏଥର ପାଳି ଆପଣମାନେ ଏକଜୁଟ ହୁଅନ୍ତୁ ଆଉ ଯିଏ ନବୀନ ବାବୁ, ଯିଏ ଆପଣଙ୍କର ଗୋଟେ କନଷ୍ଟିଚୁଏନ୍ସିର ହେଡ୍ କରୁଛନ୍ତି, ସିଏ ଏତେ ବର୍ଷ ମିଳିଲା ପରେ ବି ସେ କନଷ୍ଟିଚୁଏନ୍ସିର ଯଦି ଭାଗ୍ୟ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଭାବନ୍ତୁ ଯଦି ମୁଖ୍ୟମନ୍ତ୍ରୀ ରହି, ସର୍ବେସର୍ବା ରହି, କୋଟି କୋଟି ଟଙ୍କାର ମାଲିକ ରହି, ସବୁକିଛି ତାଙ୍କ ପାଖରେ ଥାଇ ଯଦି ସିଏ ଆପଣଙ୍କର ଭାଗ୍ୟକୁ ବଦଳେଇ ପାରୁନାହାନ୍ତି, ତାହେଲେ 147ଟି ବିଧାନସଭା ଆସନର ଭାଗ୍ୟ କେମିତି ବଦଳେଇବେ ଆପଣ ଏଇଥିରୁ ଜାଣିପାରୁଥିବେ। ତେଣୁ ଆପଣମାନେ ହିଁ ଏକ ହୁଅନ୍ତୁ, ଆପଣମାନେ ଲିଡ୍ ନିଅନ୍ତୁ, ଆପଣମାନଙ୍କ ପାଖରୁ ଏ ପରିବର୍ତ୍ତନର ସ୍ୱର ଆସୁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯିଏ ଭୁଲ କରିବ ତାକୁ ଆମେ ଦଣ୍ଡ ଦେବା, କିନ୍ତୁ ଯେ ନୂତନ କିଏ ଯଦି ଆସନ୍ତି ତାଙ୍କୁ ଆମେ ସୁଯୋଗ ଦେବା। ସୁଯୋଗ ଦେଇ ଯଦି ଆମେ ଚୁପ୍ ହେଇ ବସିପାରିବା, ତାହେଲେ ମୁଁ କହିଦେଉଛି, ଯେକୌଣସି ଦଳ ହଉ, ସେ କଂଗ୍ରେସ ହଉ, ବିଜେପି ହଉ, ଏମାନେ ଆମର ଭାଗ୍ୟ ପରିବର୍ତ୍ତନ କରିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଭାଗ୍ୟ ପରିବର୍ତ୍ତନ ହେଇପାରିବ ଆପଣମାନେ ଏକ ହେଲେ, ଆପଣମାନେ ସବୁବେଳେ ପ୍ରଶ୍ନ ପଚାରିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ସାମ୍ନାରେ ହଉ, ପ୍ରଶ୍ନ ପଚାରନ୍ତୁ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମେ ଅତି ବିନମ୍ରତାର ସହିତ, ସମ୍ମାନର ସହିତ ତାଙ୍କୁ ପ୍ରଶ୍ନ ପଚାରିବା, କାହିଁକି ନା ମାଲିକ ଆମେ, ସେବକ ସେମାନେ। ମାଲିକ ଯେତେବେଳେ କେବଳ ଏଇ ଗଣତନ୍ତ୍ରର ମହାପର୍ବ ସମୟରେ ମାଲିକ ଭାବୁଛନ୍ତି ଆଉ ଅନ୍ୟ ସମୟରେ ଆମେ ନିଜେ ଚାକର ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ସୁଧୁରିବେ ନାହିଁ। ତେଣୁ ମାଲିକ 5 ବର୍ଷ ଧରି ବା ସବୁଦିନ ସେ ଭାବିବାର ଅଛି ଆମେ ମାଲିକ, ଆଉ ସେବକ ଯିଏ ଅଛନ୍ତି ତାଙ୍କୁ ଯେଉଁ ଦାୟିତ୍ୱ ଆମେ ଦେଇଛନ୍ତି କୈଫତ ନେବା କାମ ହେଉଛି ଆମର। କିନ୍ତୁ ଯେହେତୁ ସେମାନେ ବି ଆମ ଭିତରୁ ଜଣେ, ସେମାନେ ମଧ୍ୟ ମାଲିକ, ତେଣୁ ସମସ୍ତେ ମିଶି ଆମେ ବିନମ୍ରତାର ସହିତ ପ୍ରଶ୍ନ କରିବା, ସମସ୍ତେ ମିଶି ଆମ ରାଜ୍ୟକୁ ଆଗେଇ ନେବା। ଏଇଟା ହେଉଛି ମୋର ଆହ୍ୱାନ। ଆଉ କିନ୍ତୁ ଏଇଥର ମୋର ଆପଣମାନଙ୍କୁ ପର୍ଟିକୁଲାରଲି କହିବାକୁ ଚାହେଁ, ହିଞ୍ଜିଳିକାଟୁରେ ଯେଉଁ ଇଲେକ୍ସନ ହେବ, ଆପଣମାନେ ଏକ ହୋଇ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ କଡ଼ା ଜବାବ ଦିଅନ୍ତୁ। ଏଇଥିପାଇଁ ମୁଁ କହୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଭେଟୁନାହାନ୍ତି, ତାଙ୍କର ଦୁଃଖ ସମସ୍ୟା ବୁଝୁନାହାନ୍ତି, 100 ଫୁଟ ଦୂରରୁ ରହି ହାତ ହଲେଇ ଆମକୁ ଭାବୁଛନ୍ତି ଯେ ଆମର ଦୁଃଖ ବୁଝି ଦେଇଛନ୍ତି, ଏମିତି ଓଭରଅଲ୍ ପଚାରି ଦେଇକି ଆପଣମାନେ ଖୁସି ତ କହି ଆମର ମଜାକ ଉଡ଼ଉଛନ୍ତି, ଆମେ ହଁ କହିଛନ୍ତି କି ନା କହିଛନ୍ତି ନ ପଚାରି ବରଂ ସେଇ ତାଳେ ତାଳେ ସେ ଖୁସି ହେଇଯାଉଛନ୍ତି ଆମର ଭୋଟ ଦେଖି। ତେଣୁ ଏଥର ସମୟ ଆସିଛି, ଯଦି ଆପଣ ପ୍ରକୃତରେ ଖୁସି ନାହାନ୍ତି ସେଇଟା ଭୋଟରେ ଜଣାନ୍ତୁ। ଆପଣମାନେ ଯଦି ଖୁସି ଅଛନ୍ତି ସେଇଟା ବି ଭୋଟରେ ଜଣାନ୍ତୁ। ମୁଁ କହିବାକୁ ଚାହେଁ ଏଇଟା, କିନ୍ତୁ ଭୋଟ ଦିଅନ୍ତୁ, ଭୋଟରେ ଜଣାନ୍ତୁ, ଜବାବ ଦିଅନ୍ତୁ ଆଉ ସବୁବେଳେ ଆଗାମୀ ଦିନମାନଙ୍କରେ ମଧ୍ୟ କୈଫତ ମାଗନ୍ତୁ ଯେଉଁମାନେ ସରକାର ଗଢ଼ୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।